Hello guys, welcome to my channel Odia food point. ଆଜି ଏଇଠି ମୁଁ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଏଇଠି ପୋଟଳ କୁରୁମା ବନେଇବା। ସେଇଥିପାଇଁ ମୁଁ ପୋଟଳ ଆଉ ଏଇଠି ମୁଁ ମୋର ଟମାଟୋ ଆଉ ଆଳୁ, ପିଆଜ ଏସବୁ କାଟିକି ଅଲଗା ରଖିଦେଇଛି। ଆଉ ଏଠି ଗୋଟେ ପ୍ୟାନ୍ରେ ମୁଁ କଡ଼େଇରେ ଗୋଟେ ମୁଁ ତେଲ ନେଇଛି। ଆଉ ତେଲ ଗରମ ହେଲା ପରେ ଆମେ ଏଠି ମୁଁ ଧୋଇକି ପୋଟଳକୁ ମଝିରୁ କଟ୍ ଲଗେଇକି ରଖିଥିଲି, ସେଇଟାକୁ ଏବେ ଛାଣୁଛି। ପୋଟଳକୁ ଆମେ ଲାଲ ଲାଲ କରିକି ଟିକେ ଛାଣିବା, ଯେଉଁଟାକି ଆମର ପୋଟଳରୁ କଞ୍ଚା ଅଂଶଟା ପଳେଇବ। ଆଉ ଆମେ ଯଦି ପୁରା ପ୍ରପରରେ ଲାଲ ଲାଲ କରିକି ଛାଣିବା, ଏଠି ବହୁତ ତେଲ ବି ଟାଣିବନି। ଆମେ ଯଦି କଞ୍ଚା କଞ୍ଚାରେ ଏଇଟାକୁ ଛାଣିଦେବା, ଆକ୍ଚୁଆଲି ବହୁତ ତେଲ ପିଇଯାଏ। ସୋ ଏଇଟା ଟିକେ ଧ୍ୟାନ ରଖିବେ, ଯେଉଁଟାକି ଆମେ ପୁରା ଲାଲ ଲାଲ କରିକି ଏଠି ମୁଁ ଛାଣି ନେଇଛି। ଆଉ ସେଟା ଅଲଗା ମୁଁ ସେପାରେଟ୍ କରିକି ରଖିଛି। ଆଉ ଏଠି ମୁଁ ଅଲଗା ଗୋଟେ କଡ଼େଇ, ଗୋଟେ ପ୍ୟାନ୍ ନେଇଛି ଅଲଗା। ସୋ ଏଇଠି ମୁଁ ପ୍ୟାନ୍ ଅଳ୍ପ ଟିକେ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ପିଆଜ, ଟମାଟୋ ଆଉ ଅଳ୍ପ ଟିକେ ଅଦା ରସୁଣ ଆଉ ଅଳ୍ପ କାଜୁ ମୁଁ ଏଥିରେ ନେଇ ଦେଇଛି। ଏଇଟା ଯେଉଁଟାକି ମୁଁ ଲାଲ ଲାଲ ହେଲା ପର୍ଯ୍ୟନ୍ତ, ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ଏଟାକୁ ସିମ୍ରେ ଭାଜି ଦେଇଛି। ଆଉ ଏଇଟା ଭାଜିଲା ବେଳେ ସତରେ ବହୁତ ବଢ଼ିଆ ମାନେ ବାସ୍ନା ଆସୁଥିଲା, ବହୁତ ଟେଷ୍ଟି ବାସ୍ନା ଆସୁଥିଲା। ଆଉ ଏଇଟା ଭଲ କି ଭାଜିଲେ ଆକ୍ଚୁଆଲି ତା'ର ଫ୍ଲେଭରଟା ମସଲାର ପୁରା ଆକ୍ଚୁଆଲି ଗେମ୍ ଚେଞ୍ଜ କରିଦେବ ଏଇ ମସଲାଟା ପୋଟଳ କୁର୍ମାର। ସୋ ଏଇଠି ଅଲମୋଷ୍ଟ ମସଲାଟା ମୋର ଭାଜି ହେଇ ଆସିଲାଣି। ଏଟାକୁ ମୁଁ ଅଲଗା କରିକି ଥଣ୍ଡା କରିକି ରଖିଦେବି। ଥଣ୍ଡା ହେଇସାରିଲା ପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗରମ ଗରମ କେବେ ବି ଗ୍ରାଇଣ୍ଡିଙ୍ଗ କରନ୍ତୁନି। ସୋ ୟାପରେ ମୋର ଆଉ ଅଧା ଯେଉଁ ପୋଟଳ ଥିଲା, ମୁଁ ସେଇଟା ଛାଣୁଥିଲି, ସେଇଟା ଅଲଗା କରିକି ରଖିଦେଲି। ଆଉ ଏଠି ମସଲା ବି ଥଣ୍ଡା ହେବା ପାଇଁ ବିଲକୁଲ ଛାଡ଼ି ଦେଇଛି। ଆଉ ମୁଁ ମୋର ଏଇଠି ଆଳୁ ଅଳ୍ପ କିଛି ନେଇଛି, ଯେଉଁଟାକି ଆଳୁ ମୁଁ ଏଇଠି ଲାଲ ଲାଲ ଛାଣିକି ପୋଟଳ କୁର୍ମାରେ ପକାଇବି। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ଚାହିଁଲେ ନାହିଁ। ଆଉ ଏଇଠି ମୁଁ ମୋର ଅମୁଲ ନେଇଥିଲି ମିଲ୍କ ପାଉଡ଼ର, ଯେଉଁଟାକି ମୁଁ ଉଷୁମ ପାଣି ଦେଇକି ସେଟାକୁ ମେଲ୍ଟ କରିଦେଇଛି। ଆଉ ଏଇଟାକୁ ଆମେ ମସଲାରେ ଆଡ଼୍ କରିବା ଏଇଟାକୁ। ସୋ ଏଇଟାକୁ ମୁଁ ଅଲଗା ସାଇଡ଼୍ କରି ରଖିଦେଇଛି। ଆଉ ଏପଟେ ମୋର ମସଲାଟା ବି ଥଣ୍ଡା ହେଇଯାଇଥିଲା, ମୁଁ ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେଉଁଟାକି ମୁଁ ସବୁ ଜିନିଷ ଗୁଡ଼ାକୁ କ୍ୟାମେରାରେ କ୍ୟାପଚର୍ କରିପାରୁନି, ବାକି ଆପଣଙ୍କୁ କହିଦେଉଛି। ଆଉ ଗୋଟେ ଅଲଗା ସେଇ ସେମ୍ କଡ଼େଇରେ ଏଗେନ୍ ମୁଁ ଗ୍ୟାସ୍ ଅନ୍ କରିକି ଏବେ ଆମେ ମସଲା ପାଇଁ ପ୍ରିପେୟାର କରିବା, ଗ୍ରେଭି ବନେଇବା। ସୋ ଏଇଠି ମୁଁ ତେଲ, ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା, ମୁଁ ଏଠି ଗୋଟେ ଗୁଜୁରାତି ନେଇଛି। ଆଉ ଆପଣ ଏଥିରେ ଯାହା ବି ଆପଣଙ୍କର ହିସାବରେ ଜାଇଫଳ ଏମିତି ଫୁଟଣ ଦେଇପାରିବେ ଗରମ ମସଲାର। ତାପରେ ମୁଁ ଏଠି ପିଆଜକୁ ଭଲସେ ଭାଜି ଦେଉଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଆଉ ପିଆଜ ଭାଜି ସାରିଲା ପରେ ସେ ଯେଉଁ ମସଲାଟା ମୁଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିବା। ସୋ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଏଠି ଲୁଣ, ହଳଦୀ, ବିରିୟାନୀ ମସଲା ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି। ଆଉ କିଛି ବି ଏଥିରେ ମସଲା ଆକ୍ଚୁଆଲି ଆଡ଼୍ ହିଁ କରିବା କିଛି ଦରକାର ନାହିଁ। ଏଇଟା ଯେଉଁ ଟେଷ୍ଟ ଆସିବ, ଭୋଜିଠୁ ବି ବଢ଼ିଆ ଟେଷ୍ଟ ଆସିବ ଏଇଟାରେ। ଆପଣ ଏଇଟାକୁ ଖାଲି ସିମ୍ରେ ଟିକେ 10-15 ମିନିଟ୍ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ କଷନ୍ତୁ ଲିଡ଼୍ ଲଗେଇକି। ଆଉ ତାପରେ ଦେଖିବେ ଏହାର ପୁରା ଟୋଟାଲି ଚେଞ୍ଜେସ୍ ହେଇଯିବ, ମସଲା ଚେଞ୍ଜ, ଫ୍ଲେଭର୍ ଚେଞ୍ଜ, ସବୁ ସିମ୍ରେ କରନ୍ତୁ। ଆଉ ଏଇଟା ଟିକେ ଟାଇମ୍ ଦିଅନ୍ତୁ। ସୋ ତାପରେ ମୁଁ ଏଠି ଯେଉଁ ଅମୁଲ ପାଉଡ଼ରଟା ମେଲ୍ଟ କରିକି ରଖିଥିଲି, ସେଇଟାକୁ ଦେଲି। ଏଥିରୁ ମୁଁ ଅଧା ଦେଇଛି, ଆଉ ଅଧା ଆଉ ଟିକେ ସମୟ ପରେ ଦେବି। ଏଠି ମସଲାଟାକୁ ଭଲସେ ଆପଣ ଗୋଳାନ୍ତୁ, ନହେଲେ ମସଲାଟା ଲାଗିଯିବ। ଏବେ ମିଲ୍କ ପାଉଡ଼ରଟା ପଡ଼ିଲାଣି ନା, ସେଇଟାକୁ ସିମ୍ରେ ପୁରା ଭଲସେ ଗୋଳାନ୍ତୁ। ଆଉ ଯେଉଁ ଅଧା ମୁଁ ରଖିଥିଲି ଏଇଠି ମିଲ୍କ ପାଉଡ଼ର ମେଲ୍ଟ କରିକି, ସେଇଟାକୁ ଏବେ ଆଉ ଅଳ୍ପ ଧୀରେ ଧୀରେ ଆଡ଼୍ କରିବା। ଆଉ ଏଇଟା ମସଲାଟା ମୁଁ ଆଉ 5 ମିନିଟ୍ ଘୋଡ଼େଇ ସାରିଲା ପରେ ଆଉ ଅଧା ଆଡ଼୍ କରିଥିଲି। ଆକ୍ଚୁଆଲି ମୁଁ ଏଇଟା 5 ମିନିଟ୍ ପୁଣି ସିମ୍ରେ କଷିଥିଲି, ତାପରେ ଆଉ ଅଧା ମୁଁ ଆଡ଼୍ କରିଥିଲି। ସୋ ଆପଣ ସେମିତି କରିବେ, ନହେଲେ ଆଟ୍ ଏ ଟାଇମ୍ ଯଦି ଦେବାର ଅଛି ଦେଇପାରିବେ। ବାକି ଏମିତି କଲେ ଟେଷ୍ଟରେ ନିହାତି ଫରକ ବି ଆସେ, ମୁଁ ନିଜେ ଜାଣିଛି। ସୋ ଏଠି ଆଉ ଯେଉଁ ଆଳୁ ପୋଟଳ ମୁଁ ଛାଣିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି। ଆଉ ଏଇଟାକୁ ଭଲସେ ଟିକେ ଅଳ୍ପ, ବେଶୀ ପାଣି ଫାଣି ଦିଅନ୍ତୁନି। ସୋ ଏଇଟାକୁ ଆମେ ବାସ୍ ଗୋଳେଇକି ଏବେ ପୁରା ସିମ୍ କରିକି ଆଉ 15ରୁ 20 ମିନିଟ୍ ଏଇଟାକୁ ମୁଁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଯେଉଁ ବାସ୍ନା ଆସୁଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆଉ ଆକ୍ଚୁଆଲି ବହୁତ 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 ଟେଷ୍ଟି ହେଇଥିଲା। ଘରେ ଆପଣ ଏମିତି ବନେଇ ପାରିବେ ରେଷ୍ଟୁରାଣ୍ଟ। ଆଉ ଏଇଠି ଆମର ପୋଟଳ କୁର୍ମା ପୁରା ରେଡ଼ି ହେଇଯାଇଛି। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much, bye bye.